ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ତିଆରି କରିବି ବନ୍ଧାକୋବି ତରକାରୀ। ଏ ରେସିପି ମୁଁ ଆପଣଙ୍କୁ ଦେଖେଇବି। ମୁଁ କିପରି ବନ୍ଧାକୋବି ତରକାରୀ ତିଆରି କରେ ସେଇଟା ମୁଁ ଦେଖେଇବି। ଶୀତ ଦିନେ ମିଳୁଥିବା ବନ୍ଧାକୋବି କମ୍ ତେଲ ମସଲାରେ ବି ବେଶୀ ସ୍ୱାଦିଷ୍ଟ ଲାଗେ। ମୁଁ ଆଜି ଦେଖେଇବି ମୁଁ କିପରି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ତରକାରୀ ତିଆରି କରେ। ଆପଣମାନେ ତ କରୁଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବି କରି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ତରକାରୀଟି କେତେ ସୁନ୍ଦର ଦେଖାହେଉଛି, ଆଉ ତା'ର ଟେଷ୍ଟ ବି ବହୁତ ଭଲ ହେଇଥିଲା। ଏଥର ମୁଁ କହିଦେଉଛି ମୁଁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ବନ୍ଧାକୋବିକୁ ସରୁ ସରୁ କରି ପ୍ରଥମେ କାଟିଦେବି। ମୁଁ ଅଧ କିଲୋରୁ ଟିକେ ବେଶୀ ବନ୍ଧାକୋବି ନେଇଛି। ତାକୁ ଏମିତି ସରୁ ସରୁ କରି କାଟି ଦେଇଛି। ଯେତେ ସରୁ କରିବେ ବନ୍ଧାକୋବିଟା ଜଲ୍ଦି ସିଝି ବି ଯିବ, ତା ସ୍ୱାଦ ବି ଭଲ ଲାଗିବ। ତାପରେ ଦୁଇଟା ଛୋଟ ଆଳୁକୁ ଏମିତି ବଡ଼ ବଡ଼ ପିସ୍ କରି ନେଇଛି। କିଛି ଗ୍ରୀନ୍ ମଟର, ଏବେ ତ ସିଜନ୍ ମଟର ମିଳୁଛି, ଫ୍ରୋଜନ୍ ମଟର ଦରକାର ନାହିଁ। ଦୁଇଟା ଛୋଟ ଟମାଟୋ ତାକୁ କାଟି ଦେଇଛି। ଅଦା ରସୁଣ ପେଷ୍ଟ, ଆଉ ଆମର ନୀତି ବ୍ୟବହାର କରୁଥିବା ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର। ଏଥିରେ କିଛି ସ୍ପେଶିଆଲ୍ ମସଲାର ଆବଶ୍ୟକତା ନାହିଁ, ଯେମିତିକି କାଜୁ, ଚାରମଗଜ, ଏସବୁ କିଛି ଆବଶ୍ୟକ ନାହିଁ। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ରଖି ଟିକେ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ନେଲି, କାରଣ ସୋରିଷ ତେଲରେ ତରକାରୀର ସ୍ୱାଦଟା ଟିକେ ଅଲଗା ପ୍ରକାର ହିଁ ଲାଗେ, ନିହାତି ବହୁତ ଟେଷ୍ଟି ଲାଗେ। ତାପରେ ସେ ଛୋଟ ଖଣ୍ଡ କରି କାଟିଥିବା ଆଳୁ ସବୁକୁ ଅଳ୍ପ ଟିକେ ଲାଲ କରି ଭାଜିଦେବି। ଆଳୁକୁ ଟିକେ ଆଗରୁ ଭାଜିଦେଲେ ତା ସ୍ୱାଦଟା ଟିକେ ବଢ଼ିଯିବ। ଆପଣ ବନ୍ଧାକୋବି ସାଙ୍ଗରେ ଏକା ସାଙ୍ଗେ ବି ପକାଇ ପାରିବେ, କିନ୍ତୁ ମୁଁ ଟିକେ ଆଗରୁ ଭାଜି ନେଇଛି। ତାପରେ ଆଳୁ ସବୁକୁ ଭାଜି ସାରି ବାହାର କରିନେଲି। ଆଉ ପ୍ୟାନ୍ରେ ଆଉ ଅଳ୍ପ ସାମାନ୍ୟ ତେଲ ଦେଇ ପିଆଜ, କଟା ପିଆଜ ଓ ତେଜପତ୍ର ପକାଇଲି। ପିଆଜକୁ ଟିକେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ଲାଲ ହେଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପ୍ରଥମେ ପକାଇବି। ବେଶୀ ମସଲାର ଆବଶ୍ୟକତା ନାହିଁ, କାରଣ ଏବେକାର ବନ୍ଧାକୋବିକୁ ବେଶୀ ମସଲା ଦରକାର ନାହିଁ। ଅଳ୍ପ ମସଲାରେ ବି ସେ ବହୁତ ଟେଷ୍ଟି ଲାଗେ। ଟିକେ ମସଲା ଭାଜି ହେଇସାରିଲା ପରେ ମୁଁ ଗୁଣ୍ଡ ମସଲା ସବୁ ଯେଉଁ ବାହାର କରି ରଖିଥିଲି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ସାମାନ୍ୟ ଗରମ ମସଲା ଅଳ୍ପ ଟିକେ ପକାଇ ମସଲାକୁ ଭାଜିବି। କିଛି ସମୟ ପରେ ସେଥିରେ ଟମାଟୋ, କଟା ଟମାଟୋ ପକାଇଦେବି। ଟମାଟୋକୁ ପକାଇ ତାପରେ ତାକୁ ଟିକେ ଅଳ୍ପ ସମୟ ପାଇଁ ଢାଙ୍କିଦେବି, ଯେମିତି ଟମାଟୋ ସିଝିଯିବ। ଏ ଟମାଟୋ ସିଝିଗଲାଣି, ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ଦେଲି। ଆଉ ମସଲାକୁ ତା'ର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାକୁ ମୁଁ ଭାଜିଲି। ମସଲା ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ବନ୍ଧାକୋବି ପକାଇଲି। ତାପରେ ଭଜା ହୋଇଥିବା ଆଳୁ ଆଉ ମଟରକୁ ମଧ୍ୟ ପକାଇଦେଲି। ପକାଇ ଦେଇ ଟିକେ ଓଲଟ ପାଲଟ କରି ପ୍ରଥମେ ଢାଙ୍କିଦେବି, କାରଣ ବନ୍ଧାକୋବି ଯେତେବେଳେ କଞ୍ଚା କଟା ଥାଏ ସେ ବହୁତ ମାତ୍ରାରେ ଦେଖାଯାଏ ଆଉ ଅଳ୍ପ ସମୟ ପରେ ତାହା ଦବିଯାଏ। ତ ବନ୍ଧାକୋବି ପକାଇ ତାକୁ ମୁଁ ଟିକେ ସମୟ ପାଇଁ ଢାଙ୍କିଦେବି। ଏବେ ଦେଖନ୍ତୁ ଟିକେ ନରମ ହେଇ ଆସିଲାଣି ବନ୍ଧାକୋବି, ଆଉ ଯେତେ ମାତ୍ରାରେ ଦେଖାଯାଉଥିଲା ଏବେ ଆଉ ସେତେ ଦେଖାଯାଉନି। ଏବେ ପ୍ୟାନ୍ରେ ପୁରା ସେଟ୍ ହେଇଗଲାଣି। ନହେଲେ ପ୍ୟାନ୍ରୁ ମାତ୍ରାରୁ ଅଧିକା ଦେଖାଯାଉଥିଲା। ତାକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ପୁଣି କିଛି ସମୟ ଛାଡ଼ିଦେବି। ଏବେ ତାକୁ ଢାଙ୍କି ପୁଣି ଅଳ୍ପ ସମୟ ଛାଡ଼ିଦେବା। ବନ୍ଧାକୋବିରୁ ଆପେ ଆପେ ବହୁତ ପାଣି ବାହାରିବ, ଉପରୁ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ଏ ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ମୁଁ ଟିକେ ବି ଉପରୁ ପାଣି ଦେଇନି, ଯାହା ସେ ପରିବା ଧୁଆ ହେଇଥିଲା ଆଉ କିଛି ପାଣି ଦିଆହେଇନି। ସେଥିରୁ ଯେଉଁ ପାଣି ବାହାରିବ ସେଇ ପାଣିରେ ହିଁ ବନ୍ଧାକୋବି ସବୁ ସିଝିଯିବ ଓ ଆଳୁ ମଧ୍ୟ ସିଝିଯିବ। ଆଉ ମଝିରେ ମଝିରେ ତାକୁ ମୁଁ ଚଲାଉଥିବି, ତଳ ଉପର କରୁଥିବି, ନହେଲେ ତଳେ ଲାଗିଯାଇପାରେ। ସବୁ ପାଣି ମରି ଆସିଲାଣି ଆଉ ବନ୍ଧାକୋବି ବର୍ତ୍ତମାନ କଷିବା ପୋଜିସନ୍କୁ ଆସିଗଲାଣି। ଏବେ ଗ୍ୟାସ୍କୁ ସିମ୍ କରି ତାକୁ ବହୁତ ସମୟ ଧରି ଟିକେ କଷିବେ, ତଳ ଉପର କରି କଷିବେ। ମଝିରେ ମଝିରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ମଧ୍ୟ ଦେଇଦେବେ। ଯେତେ କଷିବେ ସେଥିରୁ ତା'ର ବାସ୍ନାଟା ବାହାରିବ ଆଉ ବନ୍ଧାକୋବିର ଟେଷ୍ଟ ବି ବଢ଼ିଯିବ। ଏବେ ମୋର ବନ୍ଧାକୋବି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ତିଆରି କରନ୍ତୁ ଆଉ ଖାଇସାରି କେମିତି ଲାଗିଲା କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ କରିସାରିଛନ୍ତି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା।